କିଆରୀରେ ବେଶ ଭଲ ଫଳିଛି ପୋଟଳ, କାଙ୍କଡ଼, କଦଳୀ, ଅମୃତଭଣ୍ଡା ଓ ଭେଣ୍ଡି ଆଦି ପନିପରିବା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତିରଣପଦା ଗାଁରେ ଏସବୁ ଚାଷ କରିଛନ୍ତି ଜଣେ ସ୍ଥାନୀୟ ଉଦ୍ୟୋଗୀ ଚାଷୀ ତପନ ଜ୍ୟୋତି ରାଉତରାୟ। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ତପନ ଜ୍ୟୋତି ଏସବୁ ପରିବା ଚାଷ ତ କରିଛନ୍ତି, ହେଲେ ଇଏ ତାଙ୍କ ଆୟର ମୁଖ୍ୟ ଉତ୍ସ ନୁହେଁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଲକ୍ଷ୍ୟପତି କରାଇଛି ଘାସ ଚାଷ। ଦୂରରୁ ଚାଷ ନ ହୋଇ ପଡ଼ିଆ ପଡ଼ିବା ଭଳି ଦେଖାଯାଉଥିବା ଏ ଜମିରେ ଆପେ ଆପେ ଅନାବନା ଘାସ ଉଠିନି, ଏସବୁ ଲନ୍ ଘାସ ଯାହାକୁ ପ୍ରାୟ 5-7 ବର୍ଷ ଧରି ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି ତପନ ଜ୍ୟୋତି। ଯେତେବେଳେ ଘାସ ଚାଷ ମଧ୍ୟ କଲି, ଲୋକମାନେ ହସିଲାରେ ଏଇ ଘାସ କ'ଣ ହେବ, ଏରାକ ଏତେ ଲୋକ ଲାଗୁଛନ୍ତି, ଇଏ କ'ଣ କରୁଛନ୍ତି। ଏସବୁ ଲୋକ ବହୁତ ଥଟା ପରିହାସ ମଧ୍ୟ କରିଛନ୍ତି। ଆମର ଗୋଟେ ପଢ଼ା ହେଉଥିଲା ସ୍କୁଲରେ, କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୋଇନି। ମୁଁ ଯାହା ହେଉ ବହୁତ ଫେଲୁଅର୍ ପରେ ମୁଁ ସକ୍ସେସ୍ ପାଇଛି। 1999ରେ ସ୍କୁଲରେ ସଂସ୍କୃତ ପଢ଼ାଉଥିବା ତପନ ଜ୍ୟୋତି 2002ରେ ଶିକ୍ଷକତା ଛାଡ଼ି ଫୁଲ ଚାଷ କରୁଥିଲେ, ହେଲେ ସେଥିରୁ ବର୍ଷ ସାରା ରୋଜଗାର ମିଳିଲାନି ଓ ବିଭିନ୍ନ ସମସ୍ୟା ବି ଦେଖାଦେଲା। ତେବେ ଫୁଲ ଚାଷ ବେଳେ ସୌକରେ ମାତ୍ର 20 ଟଙ୍କାରେ ଏକ ଲନ୍ ଘାସବୁଦାକୁ କିଣି କୁଣ୍ଡରେ ଲଗାଇଥିଲେ ତପନ। ତାହା ଧୀରେ ଧୀରେ ବଢ଼ିବାରୁ ବଗିଚାରେ ଏକ ଛୋଟ ଜାଗାରେ ତାହାକୁ ଲଗାଇଥିଲେ। ସଂଯୋଗ ବଶତଃ ଜଣଙ୍କଠାରୁ ଲନ୍ ଘାସର ବଜାର ଚାହିଦା କଥା ଜାଣି ସେ ଘାସକୁ ପଟ୍ଟାଳି କରି ଲଗାଇଲେ ଓ ସମୟକ୍ରମେ ତାହାକୁ ମୁଖ୍ୟ ବେଉସା ଭାବେ ଆପଣାଇ ନେଲେ। ପାଢ଼ୀ ବାବୁ ବୋଲି ଜଣେ ସେ ମୋତେ ଆସି କହିଲେ, ଏ ଘାସ ତକ ଦଉନ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏ ଘାସ କିଏ ନବ, କାହିଁକି ନବ, କ'ଣ କରିବ ଘାସ ନେଇ, ନା ତମେ ଜାଣିନ ଏଇଟା ସବୁ ତାର ମୂଲ୍ୟ ପରେ, ଆର ସ୍କୋୟାର ଫୁଟ 15 ଟଙ୍କା। 2000 ମସିହାରେ ମୋଠୁ ସିଏ 15 ଟଙ୍କା ସ୍କୋୟାର ଫୁଟରେ କିଣିଥିଲେ। ଏବେ ତପନ ଜ୍ୟୋତି 3 ଏକର ଜମିରେ 3 ପ୍ରକାରର ଘାସ ଚାଷ କରୁଛନ୍ତି, ଜୟସିଆ, ମେକ୍ସିକାନ ଓ ସିଲେକ୍ସନ 1। ଆଧୁନିକ ପ୍ରଣାଳୀରେ ପଲିଥିନ ଚଦର ଉପରେ ମାଟି ବିଛାଇ ସେଥିରେ ଘାସ ଚାଷ କରାଯାଉଛି। ପ୍ରତି 4-6 ମାସରେ ଘାସ ବଢ଼ିଗଲେ ଲୋକଙ୍କ ବରାଦ ଅନୁସାରେ ତାହାକୁ ଆୟତ୍ତକାରରେ କାଟି ବିକ୍ରି କରାଯାଉଛି। ଖତ, ଜରିପାଲ, ସାର, ମଜୁରୀ, ପାଣି ଆଦି ବାବଦକୁ ବର୍ଷକୁ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ପ୍ରାୟ 5-6 ଲକ୍ଷ ଟଙ୍କା ହେଉଛି ବୋଲି ତପନ କୁହନ୍ତି। ମେକ୍ସିକାନ ସିଲେକ୍ସନ 1 କଲିକତାରୁ ଆସୁଛି, କିନ୍ତୁ ଆମର ଜୟସିଆ ଘାସ କେହି କରିନାହାନ୍ତି କଲିକତାରୁ। ମୁଁ ନିଜ ଚେଷ୍ଟା ବଳରେ, ନିଜ ଉଦ୍ୟମ ବଳରେ ସିଲେକ୍ସନ 1 ମେକ୍ସିକାନ ଯଦି ହେଇପାରୁଛି ଜରିରେ, ତାହେଲେ ଜୟସିଆ କାହିଁ ନ ହେଇପାରିବ। ମୋ ନିଜ ଉଦ୍ୟମ ବଳରେ ଏଇଟା ମୁଁ କରିଛି। ଆଭରେଜ ଡେଲି 5-7 ଲୋକ କାମ କରୁଛନ୍ତି, ମୁଁ ନିଜେ ଚଳିବା ସହିତ ସେମାନେ ମଧ୍ୟ ପରିବାର ପ୍ରତିପୋଷଣ କରୁଛନ୍ତି। ଠିକ୍ ଭାବରେ ମୁଁ ଯଦି ଏହାକୁ ସେଲ୍ କରିପାରିଲି, ଠିକ୍ ଟାଇମ୍ରେ ବିକ୍ରି ହେଇପାରିଲା, ଇଏ ତ ଘାସ 5-6 ମାସରେ ହେଇଯାଉଛି ଜୟସିଆ ଘାସ, ଯଦି ଠିକ୍ ଟାଇମ୍ରେ ବିକ୍ରି ହେଇପାରନ୍ତା ତାହେଲେ ମୁଁ ନିହାତି କମ୍ରେ 5-6 ଲକ୍ଷ ଟଙ୍କା ମୁଁ ଲାଭ କରିପାରନ୍ତି। ଘାସ ଚାଷରେ ଅଧିକ ଜଳସେଚନର ଆବଶ୍ୟକତା ପଡୁଥିବାରୁ ତପନ ଜ୍ୟୋତି 3ଟି ବୋରୱେଲ୍ ଖୋଳାଇଛନ୍ତି, ସ୍ପ୍ରିଙ୍କ୍ଲର ସେଟ୍ ଯୋଗାଇ ଦେଇଛନ୍ତି ଉଦ୍ୟାନ କୃଷି ବିଭାଗ। ଏବେ ରାଜ୍ୟର ଜଣେ ପ୍ରତିଷ୍ଠିତ ଘାସ ଚାଷୀର ମାନ୍ୟତା ପାଇଥିବା ତପନ ଜ୍ୟୋତି ବିଭିନ୍ନ ରାଜ୍ୟକୁ ଘାସ ବିକ୍ରି କରୁଛନ୍ତି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ତାଙ୍କ ଉତ୍ପାଦିତ ଘାସ ଲଗାଯାଇଛି। ମାତ୍ର 20 ଟଙ୍କାର ଘାସବୁଦାରୁ ମିଳିଥିବା ଉତ୍ସାହ ସହ ନିଜ ବୁଦ୍ଧି, ପରିଶ୍ରମ ଓ ନିଷ୍ଠାକୁ ମିଶାଇ ଲକ୍ଷ ଲକ୍ଷ ଟଙ୍କାର ଘାସ ବ୍ୟବସାୟ କରୁଥିବା ତପନ ଜ୍ୟୋତି ରାଉତରାୟଙ୍କ ସଫଳତା ଅଣପାରମ୍ପରିକ କୃଷି ପ୍ରତି ଆଗ୍ରହୀ ବହୁ ଯୁବଚାଷୀଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ।